ନାହିଁ ସ୍ୱାସ୍ଥ୍ୟ ଶିକ୍ଷା ବଜାର ଭଳି ସୁବିଧା। ଗାଁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ଦୁଇ ପାଖରେ ଲତାବୁଦରେ ଭର୍ତ୍ତି ହୋଇ ରହିଥିବା ଅଙ୍କେଇ ବଙ୍କେଇ ରାସ୍ତା ଚାଲି ଚାଲି ଗଲେ ବି ଦେହରେ ବାଜୁଛି ଡାଳ। ଏ ହେଉଛି ଚଢ଼ିଆପଲ୍ଲୀ ଗାଁକୁ ରାସ୍ତା। ଗଞ୍ଜାମ ତିଳିସିଙ୍କ ପଞ୍ଚାୟତର ଏହା ଏକ ରାଜସ୍ୱ ଗ୍ରାମ। କାହିଁ କେଉଁ କାଳରୁ ଏହି ଗାଁଟି ଗଢ଼ି ଉଠିଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଏହି ଗାଁରୁ ଏବେ ମୁହଁ ଫେରାଉଛନ୍ତି ଗ୍ରାମବାସୀ। ଗାଁର ଜମିବାଡ଼ି ଘରଦ୍ୱାର ଛାଡ଼ି ବାହାରକୁ ଯିବାକୁ ବାଧ୍ୟ କରୁଛି ଏବେ ଜନ୍ମମାଟି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗାଡ଼ି ଅସୁବିଧାରେ ପଡ଼ିଲେ ଆସୁନି, ଭୋଟ ମଧ୍ୟରୁ କହିଲ ମଧ୍ୟରୁ ମାଗି ନେଉଛନ୍ତି, ସିନା ଆମର ରାସ୍ତା କରେଇ ଦେଉନାହାନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବହୁତ ହଇରାଣ। ସେଥିପାଇଁ ଲୋକ ପାଠ ପଢ଼ିବାକୁ ଗାଁରୁ ବାହାରି ଯାଇକିରି ଭଡ଼ାକୁ ରହିଲେଣି। ଗାଁ ବହୁତ ହଇରାଣ ଭୋଗିଲାଣି। ରାସ୍ତାଟା ତ ହେଉନି, ଆଉ କ'ଣ କରିବା? ରାସ୍ତା ଯୋଗୁଁ ଆମେ କଷ୍ଟ କରିବାକୁ ପଦାକୁ ବାହାରି ଯାଇପାରୁନୁ, ମଧ୍ୟରୁ ରାତି ବି କାଲି ଆସିଲାଠୁ ବହୁତ ପଡ଼ି ଉଠିକି ଆସୁଛୁ। ଆମେ ଟିଉସନ୍ରୁ ଆସିଲେ ଆସୁ, 7ଟା ରାତି ହେଉଛି, ଆମେ ଆସିପାରୁନୁ। ବର୍ଷା ହେଲେ ରାତିରେ କାଦୁଅ ହେଉଛି, ଆସିପାରୁନୁ। ଆଉ ଅଧା ପିଲା ଆମ ଗାଁର ଏ ଡରରେ ପାଠ ଛାଡ଼ିଦେଲେଣି। ଆମ ଗାଁରୁ ଗୋଟେ ପିଲାକୁ ବାହାର ଆକ୍ରମଣ କରିଥିଲା, ଆବାସ ପ୍ରଧାନଙ୍କୁ ବାହାର ଆକ୍ରମଣ କରିଥିଲା, ସେଥିପାଇଁ ଅଧା ପିଲା ଡରିକିରି ଛାଡ଼ିଦେଲେଣି ପାଠ। ଯେଉଁମାନଙ୍କର ସାହସ ଅଛି ତାଙ୍କେ ଯାଇକିରି ବାହାରି ପଡ଼ୁଛନ୍ତି, ଆଉ ଅଧା ପିଲା ଯାଇପାରୁନାହାନ୍ତି, ଛାଡ଼ିଦେଲେ ପାଠ। ଗାଁକୁ ପୂର୍ବରୁ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲା, ହେଲେ ଗତ କିଛି ବର୍ଷ ହେଲା ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଏବେ ଗାଁର ନଳକୂପ ଗ୍ରାମବାସୀଙ୍କ ପାଇଁ ସାହା ଭରସା ପାଲଟିଛି। ଗାଁର ପୋଖରୀ ମଧ୍ୟ ଲତାବୁଦାରେ ଭରପୁର ହୋଇ ପରିତ୍ୟକ୍ତ ଭାବେ ପଡ଼ି ରହିଛି। ଗାଁରେ ବଜାରର ମଧ୍ୟ ସୁବିଧା ନାହିଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ତିଳିସିଙ୍କ ପ୍ରାୟ 3 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ସାମଗ୍ରୀ ପାଇଁ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ହେଲେ ଏହି ରାସ୍ତାରେ ଯିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ୁଛି। ଆଉ କ'ଣ କହୁ ଆଜ୍ଞା, ରାସ୍ତାଘାଟ କିଛି ନାହିଁ, ହେଲେ ଏ ବଣ ହୋଇକି ଜଙ୍ଗଲ ହୋଇ ପଡ଼ୁଛି। ଏତେ ବର୍ଷର ଶାସନ କଲେନି ଯେ ଆମ କଥା କେହି ଶୁଣି ହେଉନାହିଁ। ପ୍ରତ୍ୟେକ ବର୍ଷ କୁହା ହେଉଛି, ହଁ ସ୍କୁଲ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତାପରେ ଗାଡ଼ିଟେ ଆଣିଲେ ହେଲେ ଡବଲ ଭଡ଼ା ଲାଗୁଛି, ଆମକୁ କି ଆସିବାକୁ ଡବଲ ଭଡ଼ା ଦେଲେ ହେଲେ କି ଆସୁନାହାନ୍ତି। 90 ବର୍ଷ ହେଲାଣି ୟାଙ୍କୁ, କିନ୍ତୁ ଇଏ କ'ଣ ୟାଙ୍କର ଶେଷ ଇଚ୍ଛା ଅଛି ଗାଁର ରାସ୍ତାଟା କେମିତି ଦେଖିପାରିବେ? ଆଉ ସିଏ ନିଜେ କହୁଛନ୍ତି ଯେ ମୋର ଶେଷ ଇଚ୍ଛା ଆଉ କିଛି ନାହିଁ, କେବଳ ଗାଁର ରାସ୍ତାଟା ହେଇଯାଉ। ମୁଁ ତ ଭୋଗ କରିପାରିଲିନି, ଗାଁରେ ଯେତେଜଣ ରହୁଛନ୍ତି ନାତି ନାତୁଣୀ ପୁଅ ପୁତୁରା ସେମାନେ ଭୋଗ କରିପାରିବେ। 2022 ମସିହାରେ ଯେଉଁଠି 5G ଜମାନା ବୋଲି କହୁଛନ୍ତି, 5G ଜମାନାରେ ଏ ଗାଁରେ ରାସ୍ତା ଯୋଗୁଁ ବହୁତ କିଛି ସୁବିଧା ସୁବିଧାର ଏମାନେ ବାଟବଣା ହେଇକି ଅଛନ୍ତି। ଆଉ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଟିକିଏ ଆମ ଗାଁର ରାସ୍ତାଟା ଦେଖିଲେ ଆମ ଗାଁର ଟିକିଏ ଉନ୍ନତି ହେବ। ଆଉ ଯେଉଁ ଗାଁଟା ଭାଙ୍ଗି ଭାଙ୍ଗି ଯାଉଛି, ଗାଁର ଲୋକମାନେ ସବୁ ବାହାରକୁ ଯାଇକି ରହୁଛନ୍ତି, ସେଇଟା ଆଉ ଯେମିତି ନ ହେବ। ଜୀବନ ଯିବା ପୂର୍ବରୁ ଗାଁକୁ ଭଲ ରାସ୍ତାଟିଏ ଦେଖିପାରିବେ କି ବୋଲି କିଛି ବୃଦ୍ଧ ଆଶା ରଖିଛନ୍ତି। ସରକାର ସେମାନଙ୍କ ଆଶା ପୂରଣ କରିପାରିବେ ତ? ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।